मोदी सरकार देबे 5 लक्ष टंका लिमिटेड क्रेडिट कार्ड केमिति करिवे आवेदन जानन्तु। नुआदिल्ली केन्द्रर नरेंद्र मोदी सरकार छोट छोट व्यवसाय को प्रोत्साहित करिबा पई प्रयास करुछंती। एही क्रमरे से गत 10 वर्षरे अनेक प्रकारर योजना आरंभ करिछंती। एही अनुसारे आपण केवल स्किल डेवलपमेंट पई सरकारଙ୍କ ଠାରୁ ସାହାଯ୍ୟ ନେଇ ପାରିବେ ନାହିଁ। ଏହା ସହ ଲୋନ ପାଇଁ ମୁଦ୍ରା ଭଳି ଯୋଜନା ଗୁଡ଼ିକର ଲାଭ ଉଠାଇ ପାରିବେ। ଚଳିତ ଥର ସାଧାରଣ ବଜେଟରେ ସରକାର କ୍ରେଡିଟ କାର୍ଡ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ କେଉଁ ଲୋକ ଆବେଦନ କରିପାରିବେ? ଆସନ୍ତୁ ଜାଣିବା। ଗତ 1 ଫେବ୍ରୁଆରୀରେ ସାଧାରଣ ବଜେଟ ଉପସ୍ଥାପିତ କରିଛନ୍ତି। ସେ କହିଛନ୍ତି କି ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟର୍ଡ ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ କ୍ରେଡିଟ ଆରମ୍ଭ କରିବୁ। ସେ ଆହୁରି କହିଛନ୍ତି କି ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ ଜାରି କରାଯିବ। ବଜେଟରେ ହୋଇଥିବା ଏହି ଘୋଷଣା କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ଗୁଡ଼ିକ ପାଇଁ କ୍ରେଡିଟ ଗ୍ୟାରେଣ୍ଟି କଭରକୁ 5 କୋଟି ଟଙ୍କାରୁ, ଯେଉଁଥିରେ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କାର ଅତିରିକ୍ତ କ୍ରେଡିଟ ସମ୍ଭବ ହୋଇପାରିବ। ସେପଟ 27 ପ୍ରାଥମିକତା ଥିବା କ୍ଷେତ୍ରରେ ଲୋନ ପାଇଁ 1% କମ ଶୁଳ୍କ ସହ ଷ୍ଟାର୍ଟଅପ୍ର ଗ୍ୟାରେଣ୍ଟି କଭର 10 କୋଟି ଟଙ୍କାରୁ 2 ଗୁଣା ହୋଇ 20 କୋଟି ଟଙ୍କା ହୋଇଯିବେ। ଏହା ବ୍ୟତୀତ ନିୟାମକ MSMEକୁ ବଢିଥିବା ଗ୍ୟାରେଣ୍ଟି କଭର ସହ 20 କୋଟି ଟଙ୍କା ଯାଏ ପର୍ମ ଲୋନରେ ଲାଭ ମିଳିବେ।